ଚିଙ୍ଗୁଡ଼ି କି ନିନ୍ଦୁଛୁ ଇଏ କଣ ହଁ କଣଟା ଇଏ କଣ ହଁ ମୁଣ୍ଡ ହୁଗୁଳି ଗଲେ ନାଲି ଦେଖାଯିବ କେନ୍ତା ସାଇଜା ଚିଙ୍ଗୁଡ଼ି ଦେଖ ହେଲା ବାଗିଆ ହେଇଛି ତୁଇ କେଡ଼େ ସାଇଜା ଆଉ ଇଏ ମାଛ କି ମାଛ କହିଲି ଦେଖିଆ କହିପାରିବୁ ଦେଖିଲଣି ମାଛ କହିଲି ହଁ ଦେଖିଲଣି କହିଲି ହଁ देख कि माथा देख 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 कि माथा कहलु कहलु ଭାକୁର हाँ ଭାକୁର हाँ गाँव किए माछ चिन्हते नांदू को देखिए भाकुर कह दूँ हे देख कि माछ ଭାକୁର ନୁହେଁ भाकुर ये